ମାର୍ଗଶିର ଗୁରୁବାରରେ ପାଦରେ ଅଳତା ନାଇ, ଧଳା ନାଲି ଶାଢ଼ୀ ପିନ୍ଧି ଓଡ଼ିଆ ଘରର ବୋହୂ ଭାବେ ସଜେଇ ହେଇଥିଲା ବୋହୂ। ଭୋରୁ ଉଠି ମା ଲକ୍ଷ୍ମୀଙ୍କୁ ପୂଜା ବି କରିଛି। ହେଲେ କ'ଣ ଏମିତି ହେଲା କେଜାଣି, ନିଜେ ଘରର ଲକ୍ଷ୍ମୀ ଛାଡ଼ି ଚାଲିଗଲା ଗୁରୁବାରରେ। ଦେଖୁନାହାନ୍ତି କେମିତି ଡାକ୍ତରଖାନାରେ ମରି ଶୋଇଛି ଝିଅ। ଏପଟେ ଝିଅର ମୃତ୍ୟୁକୁ ଗ୍ରହଣ କରିପାରୁନି ମା, କାନ୍ଦି କାନ୍ଦି ଚେତା ହରାଉଛି। କାହିଁକି ନା ସକାଳୁ ଝିଅ ଫୋନ୍ କରିଥିଲା। ମା ହେଲୋ କହିଲା ବେଳକୁ ଭୋ ଭୋ ହୋଇ କାନ୍ଦୁଥିଲା ଝିଅ। ମା ପଚାରିଲା, ଝିଅ ଲୋ, ତୋର କ'ଣ ହେଲା? ତୁ କାହିଁକି କାନ୍ଦୁଛୁ? ହେଲେ ଝିଅ କିଛି କହିଲାନି, ଫୋନ୍ ରଖୁଛି ବୋଲି କହି କଲ୍ କାଟିଦେଲା। ଆଉ ତାର କିଛି ସମୟ ପରେ ମା ଖବର ପାଇଲା ଝିଅ ତାର ମରିଯାଇଛି ବୋଲି। ଏହା କେମିତି ସମ୍ଭବ ହୋଇପାରିବ? କାନକୁ ବିଶ୍ୱାସ କରିପାରିଲାନି ମା। ମୋ ଝିଅ କେମିତି ମରିବ? ତାକୁ ମାରି ଦେଇଛନ୍ତି ତା ଶାଶୁ ଆଉ ସ୍ୱାମୀ। ଏମିତି କହି କାନ୍ଦି କାନ୍ଦି ରାସ୍ତାରେ ଗଡ଼ି ଯାଉଛି ମା। ହଁ ଦର୍ଶକ ବନ୍ଧୁ, ଗୁରୁବାର ପରାଦିନେ ନିଜ ବିବାହିତା ଝିଅକୁ ଏମିତି ମରି ଶୋଇଥିବାର ଦେଖି ଏ ମା କ'ଣ କେହି ବି ସମ୍ଭାଳି ହୋଇ ରହିପାରିବ? କେହି ବି ମା ସମ୍ଭାଳି ହୋଇ ରହିପାରିବେନି। ମାଣବସା ଗୁରୁବାରରେ ପାରିବାରିକ କଳହର କରୁଣ ପରିଣତିର ଚିତ୍ର ଇଏ। ବନ୍ଦ କୋଠରୀ ଭିତରୁ ସନ୍ଦେହଜନକ ଭାବରେ ବୋହୂର ମୃତଦେହ ଉଦ୍ଧାର ହୋଇଛି। ହସ୍ପିଟାଲ ପରିସରରେ ଚୁପ୍ ହୋଇ ଛିଡ଼ା ହୋଇଛି ସ୍ୱାମୀ। ସନ୍ଦେହରେ ସ୍ୱାମୀକୁ ପୋଲିସ ନେଇଯାଉଥିବା ବେଳେ ଗାଡ଼ି ଆଗରେ ଶୋଇଲେ ଝିଅର ମା ଏବଂ ପିଉସା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ହରିପୁର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଭୋଗରାଇ ଥାନା ଅନ୍ତର୍ଗତ ହରିପୁର ଗାଁର ସୁରତ ମାହାନାଙ୍କ ବୋହୂ ସସ୍ମିତା ମାହାନାଙ୍କର ମୃତଦେହ ଆଜି ଘରୁ ଉଦ୍ଧାର ହୋଇଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରେ ମୃତଦେହ ପହଞ୍ଚିବା ପରେ ପୋଲିସ ଏବଂ ମୃତକଙ୍କ ସମ୍ପର୍କୀୟ ମୁହାଁମୁହିଁ ହୋଇଛନ୍ତି। କାହିଁକିନା ବାପ ଘର ଲୋକଙ୍କ ଗୋଟିଏ ଦାବି, ଆମ ଝିଅ ମରିନି, ତାକୁ ହତ୍ୟା କରାଯାଇଛି। ଆଉ ହତ୍ୟା କରିଛନ୍ତି ଝିଅର ସ୍ୱାମୀ ଆଉ ଶାଶୁ। ଏଇ ଦୁଇ ଜଣ ହିଁ ମୋ ଝିଅକୁ ନାନା ନିର୍ଯାତନା ଦେଇ ତାକୁ ଶେଷରେ ମାରିଦେଲେ ବୋଲି କାନ୍ଦି କାନ୍ଦି କହୁଛି ମା। ମତେ ସକାଳେ ଫୋନ ଲଗେଇଲା ବେଳକୁ ଛୁଆ କାନ୍ଦୁଛି। କହିଲା, ମା, କିସ କରୁଛୁ? ମୁଁ କହିଲି, ମୁଁ ବାଲି ଉଠଉଛି। ତାପରେ କହିଲେ, କାନ୍ଦୁଛୁ କାନେ? ଆଉ କିଛି କହିଲାନି। ଏମିତି ବି କାନ୍ଦିଲା। ଆଉ କେମିତି ମୁଁ କିସ କହିବି? ଆମର ବି କାମ ଚାଲିଛି। ତାପରେ ତ ତା ଶାଶୁ କିସ କହୁଥିଲା ସେଇଠି, ଫୋନ କଲେ, ରଖିଦିଅ ମା। ଫୋନ ରଖିଦେନି। ତାପରେ ତ ଏଇ ଘଟଣା। ମୋ ଜଇଁ ଫୋନ କଲା, କହିଲା, ଗୀତା ସିରିୟସ, ଦେଖିବ ଆସ ଗୀତା ହେଇଛି। ମୁଁ ଆଉ ଜାଣିଛି କି ମୋ ଝିଅ କହିଲେ ମାରି ପକେଇଛନ୍ତି ବୋଲି। ତ ଏମିତି ଗଲା ବେଳକୁ ଝିଅ ମୋର ଶୋଇଛି, ତା ଶାଶୁ ତା ମଥା କୁଡ଼ିକି ପଡିଛି। ସେ ବୁଢୀ ତ ଏ ନାଟର ଗୁରୁ ହେଲା ସେ ଘର ସେ ବୁଢୀ। ଆଗରୁ କଣ କିଛି ଗଣ୍ଡଗୋଳ ଫଣ୍ଡଗୋଳ ହଉଥାଏ କି? ଆଗରୁ ଗଣ୍ଡଗୋଳ କହିଲେ ସେ ଆମ ଘରକୁ ପଠେଇବେନି, ତାକୁ କେଣେ ନେବେନି, ଯାତ୍ରା ସିନେମା କେଣେ ଛାଡିବନି। ବହୁତ ଶାସ୍ତିର ରଖିଛି। ଖାଇବା ଦାୟୀ କାମ ସେ କିଛି କରିବନି। ଦୋକାନ ଗୋଟେ କରିଛି, ବାହାର ଥିଲା, ପଳେଇ ଆସିଛି ଦେଇ ଗୋଟେ ଘର ପାଖରେ ଦୋକାନ କରିକି ମା ପୁଅ ବସିଗଲେ। ମୋ ଛୁଆକୁ ଖଟାଇ ଖଟାଇ ମାରି ପକେଇଲେ ସେଠି। ତା ଦେହ ଅସୁସ୍ଥ ବି ସେ ସେନେ ବି କାମ କରିବ। ସବୁବେଳେ ଖାଲି କାମ ଦରକାର ତାହାର। କାମ ନ କଲେ କିଛି ନାହିଁ। ଭଲ ମନ୍ଦ ଆଣିବନି ଦିନେ ଖାଇତେ ଖାଇତେ। ଆଜି ସକାଳେ କଥା ହେଇଥିଲେ ତାଙ୍କ ସହିତ? ହଁ, ଆଜି ସହିତ ସକାଳେ କଥା ହେଇଛି। ମାରିଛି କିଏ ଭାବୁଛନ୍ତି? ମାରିଛି ତା ମା ପୁଅ ମିଶିକି ସମସ୍ତେ ଥିବେ ମାରିଛନ୍। ମାନେ ଏମିତି ମୋ ଜଇଁ ମୋ ଝିଅଟାକୁ ଆଜି ମାରି ପକେଇଲା। ତେବେ ହସ୍ପିଟାଲ ପରିସରରୁ ମୃତକଙ୍କ ସ୍ୱାମୀ ରାମକୃଷ୍ଣଙ୍କୁ ପୋଲିସ ଥାନାକୁ ନେଇଯାଉଥିବା ବେଳେ ତାଙ୍କୁ ନ ଛାଡ଼ିବା ପାଇଁ ଗାଡ଼ି ଆଗରେ ଶୋଇଲେ ଝିଅର ମା ଏବଂ ପିଉସା। ତେବେ ଏହି ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ହୋ ହାଲାରେ କମ୍ପିଥିଲା ଡାକ୍ତରଖାନା ପରିସର। ହେଲେ ଝିଅ କେମିତି ମଲା, ତାର କୌଣସି ଠୋସ୍ ପ୍ରମାଣ ମିଳିନି। କିନ୍ତୁ ନିଶ୍ଚିନ୍ତ ଭାବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ଝିଅ ମୃତ୍ୟୁର ପ୍ରକୃତ କାରଣ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।